नमस्कार आपण देखते अर्गस अपडेट आपण मुस्मी प्रथम हेडलाइंस विजिलेंस पंजारे बलांगीर अधीक्षक जंत्री वर्क ऑफिसर जूनियर अकाउंटेंट घर और ऑफिस रे चारोटी टीम रा रेड सेपट आय बहिर्भूत ठूल अभियोग छंदी होती ब्रह्मपुर महाविद्यालय एनएमआर विजिलेंस पंजारे जगत सिंहपुर पुलिस एएसआई रविंद्र सेनापति आय बहिर्भूत संपत्ति ठूल अभियोग बासभवन में चढ़ाऊ एरसवा स्थित पैतृक घर समेत तीनो स्थान में एक कालर रेड विशिष्ट संगीत निर्देशक पद्मश्री शांतनु महापात्र परलोक 85 वर्ष बयस भुवनेश्वर घर हस्पिटाल देहांत निमोनिया पीड़ित हो चिकित्साधीन थे भारत में 20 जन ब्रिटेन फेरता नुआ स्ट्रेन चिह्नट यूपी दुई वर्षर झील नुआ भूताणु आक्रांत ठाब होता नुआ संक्रमित चली कंटाक्ट ट्रेसिंग विरोध पर रही राज्य सरकार बदलला आवास योजना पोस्टर डिजाइन फेब्रुआरी 2021 सुधा मर नुआ पोस्टर स्टिकरी को नहीं गत काली राज्यव्यापी विरोधी विरोध करुथिला बीजेपी तथ्य नहीं तालमेल परी हेब कि न्यायरु वंचित बोथरा कहते हत्या पर होता दुष्कर्म उद्यम हेले कन्फेसनाल स्टेटमेंट कौन दुष्कर्म उद्यम पर होती हत्या अर्गस हाथ एक्सक्लूसिव दस्तावेज दीर्घमास पर चलचंचल श्रीमंदिर महाप्रभु दर्शन करी भड़ाटिया और कर्मजीवी को भी मिलला दर्शन पाई टोकन सेपटे दीर्घमास पर खोलला कोरापुटर सबर श्रीक्षेत्र आहरी चारिदिन थर जाड़ आभ्यंतरण जिला समेत उपकूल जिले में कमी तापमात्रा प्रबल थंडा नहीं 6 जिला को येलो वार्निंग जारी 5.5 डिग्री सह फुलवाणी राज्य सबुठ थंडा सहर एबे देखिबा संपूर्ण खबर विजिलेंस जालरे बलांगीर अधीक्षण जंत्री वर्क ऑफिसर जूनियर अकाउंटेंट विभूति शंकर विंधाणी आय बहिर्भूत संपत्ति ठूल अभियोग घर समेत ऑफिस रे विजिलेंस चढ़ाव करछे सहरर सर्किट हाउस निकटस्थ घर एवं ऑफिस रे रेड जारी रहछि संबलपुर बरगढ़ सोनपुर और बलांगीर विजिलेंस टीम मिलित भाव चढ़ाव जारी करछि नगद 16,32,250 टंका सह विपुल परिमाण सुना गहना ओ बहु गुरुत्वपूर्ण कागजपत्र जबत करा एक विराट तीन महला कोठा मध्य रही एबे चढ़ाव जारी रही थी मोट संपत्ति आकलन करा पारे तबे संपर्कित अधिक सूचना पई आम सहित बलांगीर फोनलाइन जोड़ी आम प्रतिनिधि तरुण साहू तरुण एने अधिक अपडेट कौन रही हाँ आज सका विजिलेंस रो चारोटी टीम सोनपुर बलांगीर बरगढ़ और संबलपुर मिलित चढ़ाव करुछंदे जो जी रही वेस्को कार्यालय जूनियर अकाउंटेंट विभूति विंधाणी घरे विजिलेंस रेड चली जो बलांगीर सर्किट हाउस घरे वेस्को कार्यालय चेम्बर और सालेपारे तीन महला कोठार बर्तमान विजिलेंस रेड चली बर्तमान सुधा 16,32,000 टंका जहाँ मिली किसी नगद सुना मिली गोटे सियाज कार दामी सियाज कार मिली जहाँ रही बर्तमान सुधा चढ़ाऊ चली भाव में आयर बहुत संपत्ति ठूल अभियोग अभियोग आज संबलपुर विजिलेंस डीएसपी नेतृत्व में चारोटी टीम चढ़ाऊ बर्तमान सुधा चली मोट के संपत्ति से आयर बहुत संपत्ति ठूल कर बर्तमान विजिलेंस विभाग खोलताड़ कर देखा गत काली बलांगीर जिले में विजिलेंस रेड चली आज रेड चली निश्चित भाव में आम कही कि बलांगीर जिले में बर्तमान जे दुर्नीतिकर अच्छा अधिक आय संपत्ति ठूल कर लगी बर्तमान विजिलेंस राडारे से समस्त अच्छा जी देखा जे जूनियर जे अकाउंटेंट रही विभूति शंकर विंधाणी तांकर नगद 16,32,000 टंका बर्तमान विजिलेंस हाथ में लगी अधिक खोलताड़ करुची जदि देखा तांकर जो देवगां सालेपाली थिबा तीन महला कोठारे बर्तमान विजिलेंस टीम अच्छा एवं तांकर बलांगीर बासभवन रे मध्ये अच्छा एवं बलांगीर जो तांकर कार्यालय रही वेस्को कार्यालय तांकर चेम्बर रे मध्ये चढ़ाऊ चली तेरे तरुण जहाँ सूचना दौले कि विजिलेंस पंजारे बलांगीर अधीक्षण जंत्री वर्क ऑफिसर जूनियर अकाउंटेंट घर एवं ऑफिस रे चारोटी टीम रो रेड सेपट आय बहिर्भूत संपत्ति ठूल अभियोग छंदे होती ब्रह्मपुर महाविद्यालय एनएमआर विजिलेंस पंजारे जगत सिंहपुर पुलिस एएसआई रविंद्र सेनापति आय बहिर्भूत संपत्ति ठूल अभियोग बासभवन में विजिलेंस चढ़ाऊ करुछि एरसमा थाना अनंतपुर स्थित पैतृक घर समेत
सीपी मुकुंदपुर गाँव नुआ दुई महला घर भुवनेश्वर सहंसपाल स्थित सुरक्षा वाटिकार आपार्टमेंट और तीर्तोल कोर्ट कार्यालय आदि चारोटी स्थान में एक सांगे चढ़ाउ कर विजिलेंस 25 जनिया टीम यही चढ़ाउ में सामिल होती सका छटार चढ़ाउ आरंभ होता बेले घर निज नाँ और पर 10 ऊर्ध बैंक पासबुक एटीएम कार्ड जमीबाड़ी कागजपत्र आदि जबत होरे बैंक लॉकर खोला हेबा पोरे सुना गहना और टंका बाबद जना पड़े बोली विजिलेंस पक्षरु कहा जाय छे। ଚାଇଙ୍କ ଘରେ ଚଢ଼ଉ କରାଯାଉଛି ଏତେବେଳ ପର୍ଯ୍ୟନ୍ତ କେତେ ସମୟ ହେଲା ଚଢ଼ଉ ହେଲାଣି କ'ଣ ମିଳିଛି କିଛି ଆୟ ବହିର୍ଭୂତ ସମ୍ପତ୍ତିର ଠାବ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ରବୀନ୍ଦ୍ର ନାଥ ସେନାପତି ଏଏସ୍ଆଇ ତିର୍ତ୍ତୋଲ କୋର୍ଟରେ କାମ କରୁଛନ୍ତି ତାଙ୍କ ଘର ଆଜି ସକାଳୁ ଆମେ ଏଠି ରେଡ଼୍ କରୁଛୁ ଏ ସଂକ୍ରାନ୍ତରେ ଭୁବନେଶ୍ୱରରେ ସୁରେଖା ବାଟିକା ହସ୍ପିଟାଲରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି ତାଙ୍କର ପୈତୃକ ଘର ଓ ତାଙ୍କର ଏଇ ଯେଉଁ ଜଗତସିଂହପୁର ବାସଭବନ ସେ ଚାରିଟା ଜାଗାରେ ଆଜି ସକାଳୁ ରେଡ଼୍ ହୋଇଛି ତାଙ୍କର ଆମେ ଗୋଟେ ଫ୍ଲାଟ ପାଇଛୁ ଏଇ ଜଗତସିଂହପୁରରେ ଦୁଇ ମହଲା ଘର ପାଇଛୁ ଆଉ ତାଙ୍କର ଜମି ବାଡ଼ି କାଗଜ ସବୁ ସ୍କ୍ରୁଟିନି ଚାଲିଛି ସନ୍ଧ୍ୟାବେଳେ ସବୁ ଜଣାପଡ଼ିବ ବ୍ୟାଙ୍କ ପାସବୁକ୍ ସବୁ ପାଇଛୁ କେତେ ଖଣ୍ଡେ ପାସବୁକ୍ ମିଳିଛି ସାର୍ ପାସବୁକ୍ ଅଛି 4-5 ବ୍ୟାଙ୍କ ଆକାଉଣ୍ଟ ପାଇଛୁ ତାଙ୍କ ପୁଅର ଆକାଉଣ୍ଟ ପାଇଛୁ ତାଙ୍କ ଝିଅର ଆକାଉଣ୍ଟ ପାଇଛୁ ଇନ୍ସୁରାନ୍ସ ପାଇଛୁ ଲକର ବି ଅଛି ତାଙ୍କର ଗହଣା ଗାଣ୍ଠି ସୁନା ଗହଣା ଲକର ଖୋଲିଲା ପରେ ସୁନା ଗହଣା ସବୁ ଜଣାପଡ଼ିବ ଏଇ ଯେଉଁ ଘରର ଆନୁମାନିକ ମୂଲ୍ୟ କେତେ ହେବ କିଛି ଜଣାପଡ଼ୁଛି ଘରର ଆନୁମାନିକ ମୂଲ୍ୟ 40 lakh ଉପରେ ଅଛି ଭୁବନେଶ୍ୱର ଆପାର୍ଟମେଣ୍ଟ ଭୁବନେଶ୍ୱର ଆପାର୍ଟମେଣ୍ଟ ବି ତାର ଡକୁମେଣ୍ଟ ଆମେ ପାଇନୁ କେତେ ଟଙ୍କାରେ କିଣିଛନ୍ତି ଚାଲରେ ଛନ୍ଦି ହୋଇଛନ୍ତି ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ ଏନ୍ଏମ୍ଆର୍ ପ୍ରଶାନ୍ତ କୁମାର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି ବ୍ରହ୍ମପୁର ଆସିକା ରୋଡ୍ ଘର କଲେଜରେ ରେଡ୍ ଚାଲିଛି ଏହାସହ ଚୋଲାପଡ଼ା ଘର ସମେତ 5 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଅବସରପ୍ରାପ୍ତ କୋଟିପତି ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଜଣେ ଅବସରପ୍ରାପ୍ତ ଡ୍ରାଇଭର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଭିଜିଲାନ୍ସ ଟିମ୍ ଆଜି ସକାଳୁ ଚଢ଼ାଉ ଜାରି କରିଛି ତେବେ ଭିଜିଲାନ୍ସ ଚାଲରେ ଅବସରପ୍ରାପ୍ତ ଡ୍ରାଇଭର କଳାହାଣ୍ଡି ଜିଲ୍ଲା ଇନ୍ଦ୍ରବତୀ ଜଳ ପ୍ରକଳ୍ପର ଅବସରପ୍ରାପ୍ତ ଡ୍ରାଇଭର ରମେଶ ପଣ୍ଡାଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି ଏକାସାଙ୍ଗେ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଧର୍ମଗଡ଼ରୁ ଯୋଡ଼ିଛନ୍ତି ପ୍ରତିନିଧି ଚନ୍ଦ୍ରଧ୍ୱଜ ଲହଜଲ ଅଛନ୍ତି ତେବେ ଚନ୍ଦ୍ରଧ୍ୱଜ ଏଇନେ ଅଧିକ ଅପଡେଟ୍ କ'ଣ ରହିଛି ଆୟ ବହିର୍ଭୂତ ସମ୍ପତ୍ତି ତ ରହିଛି ଯେଉଁଥିପାଇଁ କି ଚଢ଼ାଉ ଜାରି ରହିଛି ତେବେ କେତୋଟି ଟିମ୍ ଯଦି କହିବା ଭିଜିଲାନ୍ସର କେତୋଟି ଟିମ୍ ଏକା ସାଙ୍ଗରେ ଚଢ଼ାଉ ଜାରି ରଖିଛନ୍ତି ତିନିଟା ଟିମ୍ ଜୟପୁର ନୂଆପଡ଼ା ଏବଂ କଳାହାଣ୍ଡି ଟିମ୍ ତାଙ୍କୁ ଜାରି ରଖିଛନ୍ତି ଆଉ ସେ ଡ୍ରାଇଭର 10 କଣ୍ଟ୍ରୋଲରେ ଦେଇକି ସେ ଭୟାବହ ସମ୍ପତ୍ତି ବହୁତ ରଖିଛନ୍ତି ଆଉ ଆନନ୍ଦ ଭବନ ଗୋଟେ ଅଛି ତାଙ୍କର ଆଉ 22 lakh ଗୋଟେ ଗାଡି ଅଛି ବର୍ତ୍ତମାନ ଏବେ 2 ହେଇଛି କିଣିଛି ଆଉ ସେ ବର୍ତ୍ତମାନ ତାର ତଦନ୍ତ ସୁନା ବହୁତ ଅଛି ବୋଲି ଭିଜିଲାନ୍ସ ଟିମ୍ କହୁଛନ୍ତି ବର୍ତ୍ତମାନ ଜାରି ରହିଛି ଚନ୍ଦ୍ରଧ୍ୱଜ ଜାଣିବା ପାଇଁ ଚାହିଁବା ପାଖାପାଖି କେତୋଟି ସ୍ଥାନରେ ଏଇ ଚଢ଼ାଉ ଜାରି ରହିଛି ତାଙ୍କର ତିନିଶହ ସ୍ଥାନରେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଧ୍ୱଜ ଆପଣଙ୍କ ସମସ୍ତ ସୂଚନା ପାଇଁ
ଆସିବା ପରବର୍ତ୍ତୀ ଖବରକୁ। ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। 85 ବର୍ଷ ବୟସରେ ଆଖି ବୁଝିଲେ ଶାନ୍ତନୁ। ରାତି 12:30ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ଅନେକ ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶାନ୍ତନୁଙ୍କ ପରଲୋକ ଖବର ତାଙ୍କ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ଅନେକ ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଅରୁନ୍ଧତୀ, ସୂର୍ଯ୍ୟମୁଖୀ, ଚିଲିକାତି ଓ ଡୋରା ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ନିଜର କାମ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। 85 ବର୍ଷ ବୟସରେ ଆଖି ବୁଝିଲେ ଶାନ୍ତନୁ। ରାତି 12:30ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ଅନେକ ଦିନ ହେଲା ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶାନ୍ତନୁଙ୍କ ପରଲୋକ ଖବର ତାଙ୍କ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ରୁପା ଅଛନ୍ତି। ସତ୍ରୁପା, ଏଣେ ଅଧିକ ଅପଡେଟ୍ କ'ଣ ରହୁଛି? ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା ଘଟିଛି, ଅର୍ଥାତ୍ ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଗତକାଲି ରାତି 12:30ରେ ତାଙ୍କର ଦେହାନ୍ତ ହୋଇଛି। ଦେଖନ୍ତୁ ଦେଖନ୍ତୁ ଶାନ୍ତନୁ ମହାପାତ୍ର, ଯିଏ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ତାଙ୍କର ଗତକାଲି ଦେହାନ୍ତ ହୋଇଛି। 85 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ସେ ଗତ କିଛି ଦିନ ହେଲା ଲଗାତାର ଭାବରେ ତାଙ୍କର ସ୍ୱାସ୍ଥ୍ୟରେ ଅବନତି ହେଉଥିଲା ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିଥିଲା, ଯାହାଫଳରେ ସେ ଭୁବନେଶ୍ୱର ସ୍ଥିତ ଏକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସିତ ହେଉଥିବା ସମୟରେ ଗତକାଲି ତାଙ୍କର ନିଧନ ହୋଇଛି। ଏବଂ ଆଜି ଯାହା ତାଙ୍କର ତାଙ୍କ ପୁତ୍ରଙ୍କ ସହିତ ଆମେ କଥା ହେଉଥିଲୁ, ସେ ଯାହା କହୁଥିଲେ କିଛି ସମୟ ପରେ ସେ ଭୁବନେଶ୍ୱର ସ୍ଥିତ ସେଇ ହସ୍ପିଟାଲରୁ ତାଙ୍କୁ ନିଆଯାଇକି ତାଙ୍କର ନିଜ ବାସଭବନ ଯୋଉ ରହିଛି ପଲାସପଲ୍ଲୀରେ ସେଠାକୁ ନିଆଯିବ ଏବଂ ସେଠାରେ ତାଙ୍କର ଶେଷ କୃତ୍ୟ ଯାହା ରହିଛି କରାଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ ଦୁଃଖଦ ଖବର ହେଲା, ସେ ଓଡ଼ିଆ ଫିଲ୍ମ କଥା କୁହନ୍ତୁ ବା ଅନେକ ଚଳଚ୍ଚିତ୍ରରେ ସେ ନିଜର ଯୋଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଅନେକ ଗୀତ ଯୋଉ ସେ ନିର୍ଦ୍ଦେଶନା ଦେଇଛନ୍ତି ଯାହା ଲୋକଙ୍କ ପାଖରେ ପହଞ୍ଚି ପାରିଛି, ତ ନିହାତି ଭାବରେ ଗୋଟେ ବଡ ଦୁଃଖଦ କଥା ଯାହା ରହିଛି। ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟରେ ଅନେକ ଅବନତି ଦେଖିବାକୁ ମିଳୁଥିଲା ଏବଂ ଧୀରେ ଧୀରେ ତାଙ୍କର ଯାହା ରହିଛି ବାର୍ଦ୍ଧକ୍ୟ ଜନିତ ରୋଗ ବୋଲି ଯାହା କୁହାଯାଉଥିଲା ସେସବୁ ଅନେକ ରୋଗରେ ସେ ପୀଡିତ ରହିଥିଲେ, ତ ନିହାତି ଭାବରେ ଏକ ଦୁଃଖଦ ଘଟଣା ଓଡ଼ିଶା ପାଇଁ। ପଲାସପଲ୍ଲୀରେ ତାଙ୍କ ଘର ଯେଉଁ ରହିଛି, ନିଜସ୍ୱ ବାସଭବନରେ ତାଙ୍କର ଶେଷକୃତ୍ୟ କରାଯିବ ଏବଂ ସେଠାରେ ଯାହା ବି ରହିଛି ଶେଷକୃତ୍ୟ ସମୟର ଯାହା କାର୍ଯ୍ୟ ରହିଛି ସେଠାରେ କରାଯିବ ବୋଲି ତାଙ୍କର ପୁତ୍ର ବର୍ତ୍ତମାନ ସୂଚନା ଦେଇଛନ୍ତି। ଆଉ କିଛି ସମୟର ବ୍ୟବଧାନ ପରେ ତାଙ୍କୁ ସେଇ ଯୋଉ ହସ୍ପିଟାଲରେ ସେ ଯୋଉ ବେସରକାରୀ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ ସେଠାରୁ ତାଙ୍କର ନିଜର ବାସଭବନକୁ ନିଆଯିବ ବୋଲି ଯାହା ସୂଚନା ମିଳୁଛି। ସତ୍ରୁପା, ଆଉ ଆମ ଗହଣରେ ନାହାନ୍ତି ଯଦି କହିବା ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର, ବହୁତ ଧନ୍ୟବାଦ ସତ୍ରୁପା ଆପଣଙ୍କ ସମସ୍ତ ସୂଚନା ପାଇଁ। ଭାରତରେ ବ୍ରିଟେନ୍ ଭାଇରସ୍ ତାର କାୟା ବିସ୍ତାର କରିବାରେ ଲାଗିଛି। ଗତକାଲି 6 ଜଣ ବ୍ୟକ୍ତିଙ୍କ ଶରୀରରେ ବ୍ରିଟେନ୍ରେ ଦେଖାଦେଇଥିବା କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଥିବା ବେଳେ ଆଜି ଆଉ 14 ଜଣ ଏହି ତାଲିକାରେ ସାମିଲ ହୋଇଛନ୍ତି। ମୋଟ 107 ଜଣଙ୍କ ସାମ୍ପଲ୍ ଟେଷ୍ଟ ପାଇଁ ଯାଇଥିଲା, ସେଥିରୁ 20 ଜଣଙ୍କଠାରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହୋଇଛି। ଏବେ ଏହି 20 ଜଣ କେଉଁମାନଙ୍କ ସହ ମିଶିଛନ୍ତି ସେମାନଙ୍କୁ ଠାବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହୋଇଥିବା ସମସ୍ତ 20 ଜଣଙ୍କୁ ସରକାରୀ ଆଇସୋଲେସନ୍ରେ ରଖି ଚିକିତ୍ସା ଯୋଗାଇ ଦିଆଯାଉଛି। ନୂଆ ଷ୍ଟ୍ରେନ୍ରେ ଆକ୍ରାନ୍ତ ହେଉଥିବା ଲୋକଙ୍କୁ ହୋମ୍ ଆଇସୋଲେସନ୍ରେ ନ ରଖିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ବ୍ରିଟେନ୍ରେ ଦେଖାଦେଉଥିବା କରୋନାର ନୂଆ ଷ୍ଟ୍ରେନ୍ ଅଧିକ ବେଗରେ ସଂକ୍ରମିତ କରୁଛି। ଏହା ଉପରେ ରୋକ ଲଗାଇବା ପାଇଁ ଭାରତ ସରକାର 31 ଡିସେମ୍ବର ଯାଏ ବ୍ରିଟେନ୍କୁ ବିମାନ ସେବା ବନ୍ଦ କରିଛନ୍ତି। ହେଲେ ପୂର୍ବରୁ ବ୍ରିଟେନ୍ରୁ ଫେରୁଥିବା ଲୋକଙ୍କ ଶରୀରରେ କରୋନାର ନୂଆ ଷ୍ଟ୍ରେନ୍ ଠାବ ହେବାର ଲାଗିଛି। ତେବେ ନୂଆ ଷ୍ଟ୍ରେନ୍ ଦେଖାଦେଉଥିବା 20 ଜଣଙ୍କ ମଧ୍ୟରେ ଓଡ଼ିଶାରୁ କେହି ନାହାନ୍ତି, ଯାହାକି ରାଜ୍ୟ ପାଇଁ ଆଶ୍ୱସ୍ତିକର ଖବର।
दीर्घ मास परे खोलिछि श्रीमंदिर। श्रीमंदिर रे महाप्रभुंक दर्शन करुछंती पुरीवासी। आसंता काली संध्या पर्यंत वार्डवारी पुरीवासी कोरोना कटकणा भितरे महाप्रभुंक दर्शन करिवे। तीनोटी दफारे प्रत्येक वार्डवासींकु 4 घंटा दर्शन करिवार सुजोग मिलुछि। आजि पुरी सहरर 23 24 25 30 7 ओ 27 नंबर वार्डवासी दर्शन करिवे। सकाळ 8टा रु 12टा पर्यंत 23 ओ 24 नंबर वार्डवासी, 12टा 30 रु 4टा 30 पर्यंत 25 नंबर ओ 30 नंबर वार्डवासी ओ संध्या 5टा रु महाप्रभुंक पहुडा हेबा पर्यंत केवल 7 ओ 27 नंबर वार्डवासी दर्शन करिवे। जेउ माने पुरी सहर रे भडा रहुथिबे एवं कर्मजीवी भाबे कार्य करुथिबे सेमानकु स्वतंत्र टोकन जगे दर्शनर सुजोग दिया जायछि। कोनोसी भक्त श्रीमंदिर भितरकु भोग ফুল তুলসী নেবে না ও শ্রীমন্দির ভিতরে মহাপ্রসাদ সেবন করে পারবে না। এছাড়া শ্রীমন্দির ভিতরে কোণী প্রতিমা স্পর্শ করবে না কি দীপ জাড়ি পারবে না। তবে সম্পর্কিত অধিক সূচনা পাই আম সহ সিধাসলখ যোড়ি পুরীর আমার প্রতিনিধি আলোক আশুতোষ। আলোক, আমি লগাতার এই খবর উপরে দৃশ্য দেছি কিন্তু না অনেক দিন পরে যদি কহবা মহাপ্রভুঙ্ দর্শন করছেন পুরীবাসী, তবে কিভাবে রয়েছে আজর দৃশ্য, কোণ সব কটকা জারি করা যাই? ନିଶ୍ଚିତ ବିସ୍ମୟୀ, ଯେହେତୁ 26 ତାରିଖଠାରୁ ପୁରୀର ପୁରୀ ସହରର ଯେଉଁ 32 ୱାର୍ଡ଼ ରହିଛି ସେ 32 ୱାର୍ଡ଼ର ବାସିନ୍ଦାମାନେ ଦର୍ଶନ କରୁଛନ୍ତି ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ। ଆପଣ ଜାଣିଛନ୍ତି ଆସନ୍ତାକାଲି ହେଉଛି ୱାର୍ଡ଼ବାସୀ ଦର୍ଶନ କରିବାର ଶେଷ ସୁଯୋଗ ବା ଶେଷ ଦର୍ଶନ ବୋଲି ଆମେ କାଳିଆର ବୋଲି କହିପାରିବା। ଆଜି ଯେହେତୁ ଆଜି ଏବଂ ଆସନ୍ତାକାଲି ଦର୍ଶନର ଶେଷ ଦିନ ଏବଂ ସବୁଠୁ ବଡ଼ କଥା ହେଉଛି ଆଜି 23 ନମ୍ବର ଏବଂ 24 ନମ୍ବର ୱାର୍ଡ଼ର ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ରତ୍ନସିଂହାସନରେ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ହେଉଛୁ ଉତ୍ତର ଦ୍ୱାରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ବ୍ୟାରିକେଡ୍ ଦେଇକି ଯାଇଥିଲେ ସେମାନଙ୍କୁ ପ୍ରପର୍ ଚେକିଂ କରାଯାଇଥିଲା, ପରିଚୟ ପତ୍ର ଠାରୁ ଆରମ୍ଭ କରି ସେମାନଙ୍କୁ କିଓସ୍କରେ ମଧ୍ୟ ଫଟୋଗ୍ରାଫି କରାଯାଇଥିଲା ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ସେମାନେ ସିଧାସଳଖ ଏହି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଛନ୍ତି। ନିଶ୍ଚିତ ଭାବରେ ଅନେକ ମାସ ପରେ ବା ଦୀର୍ଘ ମାସ ପରେ କାଳିଆର ଆଖିକୁ ଆଖି ମିଶାଇ ଅନେକ ଭକ୍ତ ଶ୍ରଦ୍ଧାଳୁ କୃତାର୍ଥ ହୋଇଛନ୍ତି। କିନ୍ତୁ ବିସ୍ମୟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ପୁରୀ ସହରରେ ଯେଉଁ ଭଡ଼ାଟିଆ ଲୋକମାନେ ଥିଲେ, ଅର୍ଥାତ୍ ଯେଉଁମାନେ ଭଡ଼ା ରହନ୍ତି ଏବଂ ଯେଉଁ କର୍ମଜୀବୀ ବ୍ୟକ୍ତିମାନେ, ସେମାନେ ଗୋଟେ ଆଶା ନଥିଲା ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ବୋଲି, କି କାରଣ ଏସ୍ଓପିରେ ସେଭଳି କିଛି ମେନ୍ସନ୍ ନଥିଲା। କିନ୍ତୁ ଯେହେତୁ ଜିଲ୍ଲା ପ୍ରଶାସନ ଭକ୍ତଙ୍କ ଭାବକୁ ଦୃଷ୍ଟିରେ ରଖିକି ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଗଲା, ପୌରପାଳିକା ଦ୍ୱାରା ସେମାନଙ୍କୁ ଟୋକନ୍ ଦିଆଗଲା, ଯେଉଁମାନେ ଭଡ଼ାଟିଆ ଆସିକି ଦର୍ଶନ କରିବେ ପୁରୀ ସହରରେ, ବିଶେଷ କରି ଯେଉଁମାନେ ରହୁଥିବେ, ଯେଉଁ ଭଡ଼ାଟିଆ ପୁରୀ ସହରରେ ରହୁଥିବେ ସେମାନଙ୍କୁ ବ୍ଲୁ ଟୋକନ୍ ଏବଂ ଯେଉଁ କର୍ମଜୀବୀ ବ୍ୟକ୍ତି ପୁରୀ ସହରରେ ରହୁଥିବେ ସେମାନଙ୍କୁ ଗ୍ରୀନ୍ ଟୋକନ୍। ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି, କାରଣ ସେମାନଙ୍କର ଆଶା ନଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାର, କାରଣ ପ୍ରାଥମିକ ପର୍ଯ୍ୟାୟରେ ଆପଣ ଜାଣିଛନ୍ତି କେବଳ ସେବାୟତଙ୍କ ପରିବାର 23-25 ଏବଂ 26 ତାରିଖଠୁ 31 ତାରିଖ ରାତ୍ର 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୁରୀ ସହରର ଯେଉଁ 32 ୱାର୍ଡ଼ ରହିଛି ସେ 32 ୱାର୍ଡ଼ର ବାସିନ୍ଦାମାନେ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ 4 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ତ ସେମାନଙ୍କ ମନରେ ଗୋଟେ ଆଶା ଆଶଙ୍କା ଥିଲା ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ କି ନାହିଁ, କିନ୍ତୁ ସବୁ ଆଶା ଆଶଙ୍କା ଉପରେ ପ୍ରଶାସନ ପୂର୍ଣ୍ଣଚ୍ଛେଦ ପକାଇଛି ଏବଂ ବିଶେଷ କରି ଯେଉଁ ଭଡ଼ାଟିଆ ହୁଅନ୍ତୁ କିମ୍ବା ଆମେ କହିପାରିବା ଯେଉଁ କର୍ମଜୀବୀ ବ୍ୟକ୍ତି ହୁଅନ୍ତୁ, ସେମାନଙ୍କ ଉପରେ ପ୍ରଶାସନ କୃପା କରିଛି ଏବଂ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳିଛି। ତ ନିଶ୍ଚିତ ଭାବରେ କଡ଼ା କଟକଣା ମଧ୍ୟରେ ଦର୍ଶନ ବ୍ୟବସ୍ଥା ଚାଲିଛି। ଏହି ହେଉଛି ଉତ୍ତର ଦ୍ୱାର ଦୃଶ୍ୟ, ଆପଣ ଦେଖୁଛନ୍ତି ଯେହେତୁ ଆଜି ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ 4 ଘଣ୍ଟା ପର୍ଯ୍ୟନ୍ତ 23 ନମ୍ବର ଏବଂ 24 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଦର୍ଶନ କରିବେ। ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଇକରି ଉତ୍ତର ଦ୍ୱାରପଟେ ପ୍ରସ୍ଥାନ କରୁଛନ୍ତି। ତ ନିହାତି ଭାବରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ଦେଖାଯାଇଛି ଏବଂ ବଡ଼ କଥା ହେଉଛି ବିସ୍ମୟ, ଆପଣ ଜାଣିଛନ୍ତି 3 ତାରିଖ ଠାରୁ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ, କିନ୍ତୁ 3 ତାରିଖ ଯେହେତୁ ରବିବାର ପଡ଼ୁଛି, ବର୍ତ୍ତମାନ ପ୍ରଶାସନ ପାଇଁ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ, ରବିବାର ଦିନ ମନ୍ଦିର ଖୋଲାଯିବ କି ନାହିଁ, ରବିବାର ଦିନ ମନ୍ଦିର ଖୋଲାଗଲେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ମାତ୍ରାରେ ଭିଡ଼ ଜମିବ। ତ 3 ତାରିଖ ଦିନ ଯେହେତୁ ରବିବାର ପଡ଼ୁଛି, 3 ତାରିଖରେ ମନ୍ଦିର ଖୋଲାଯିବ କି ନାହିଁ ସେ ନେଇ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ଆସିନି, କିନ୍ତୁ ଯାହା ଗାଇଡ଼ଲାଇନ୍ ଆଧାରରେ ଆସିଛି 3 ତାରିଖ ଠାରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ। ତ ନିହାତି ଭାବରେ କହିପାରିବା ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କୃତାର୍ଥ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିକି ରତ୍ନସିଂହାସନରେ। ଦୀର୍ଘ 9 ମାସ ହେବ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁନାହାନ୍ତି, ଅନେକ କଟକଣା ରହିଛି, ଯେଭଳି ଭାବରେ ସମସ୍ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରେ ମାସ୍କ ପରିଧାନ କରିବେ, ମାସ୍କ ପରିଧାନ କରି ଶ୍ରୀମନ୍ଦିର ଭିତରେ ସାମାଜିକ ଦୂରତ୍ୱ ବଜାୟ ରଖିବେ, କୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଫୁଲ ତୁଳସୀ ଭୋଗ ନେଇପାରିବେ ନାହିଁ ଏବଂ ମହାପ୍ରସାଦ ମଧ୍ୟ ଖାଇପାରିବେ ନାହିଁ। ଆମେ ଆଲୋଚନା କରିବା, ଆମ ସହିତ କିଛି ଭକ୍ତ ଯୋଡ଼ିଛନ୍ତି। ଆଜ୍ଞା, 9 ମାସ ପରେ ଆପଣ ମହାପ୍ରଭୁଙ୍କୁ ଦେଖିଲେ ଆଜି କେତେ ଖୁସି ଲାଗୁଛି? ବହୁତ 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 ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କ'ଣ ମାଗିବେ ତାଙ୍କୁ, କ'ଣ ମାଗିବା ଦରକାର ଦର୍ଶନ? ଆମେ ଆଲୋଚନା କରିବା ମ୍ୟାଡ଼ାମ, ଆଜି 9 ମାସ ପରେ ଆପଣ ଦେଖିଲେ ମହାପ୍ରଭୁଙ୍କୁ, ଦେଖିଲେ ଟିକେ ଇଆଡ଼େ ପଳେଇ ଆସନ୍ତୁ, ମହାପ୍ରଭୁଙ୍କୁ 9 ମାସ ପରେ ଦେଖିଲେ କେତେ ଖୁସି? ଧନ୍ୟ ହେଇଗଲୁ ଆଜ୍ଞା, ଧନ୍ୟ ହେଇଗଲୁ, ବହୁତ
ବହୁତ ଖୁସି ଲାଗୁଛି, ଲୁହ ଆସିଯାଉଛି ଦେଖି। ମାସର ଦୁଃଖ ଜଣେଇଲେ ଆଜ୍ଞା? ନାଇଁ କ'ଣ କହିବୁ ଆଜ୍ଞା, ସେତିକି ଦେଖିକି ଆଜ୍ଞା କିଛି ମାଗିବାକୁ ପ୍ରଶ୍ନ ନାହିଁ। କ'ଣ କହିବେ, ପ୍ରଶାସନ ଯେଉଁ ବ୍ୟବସ୍ଥା କରିଛି କେମିତି କେତେ ବ୍ୟବସ୍ଥା ଆପଣଙ୍କ ପାଇଁ ହେଇଛି? ସବୁ ଭଲ ହେଇଛି, କିନ୍ତୁ ବହୁତ ଖୁସି ଲାଗିଲା, ଆମେ କାଳିଆକୁ ଭଲରେ ଦର୍ଶନ କଲୁ, ଭଲ ଲାଗିଲା। ନିଶ୍ଚିତ ବିସ୍ମୟ, ଯାହା ଶୁଣୁଥିଲେ ଭକ୍ତ ସାଧାରଣଙ୍କ ପ୍ରତିକ୍ରିୟା ଦୀର୍ଘ 9 ମାସ ଅପେକ୍ଷା। ବିସ୍ମୟ, ଆମେ ଆଲୋଚନା କରିବା, ଆମ ସହିତ କିଛି ଭଡ଼ାଟିଆ ଅଛନ୍ତି ଯେଉଁମାନେ କାଳିଆ ଦର୍ଶନ କରିବାର ସୁଯୋଗ ନେଇଛନ୍ତି, ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣଙ୍କୁ ଆଜି ସୁଯୋଗ ମିଳିଲା? ଆପଣ ଭାବିଥିଲେ କି ଯେହେତୁ ପୁରୀ ସହରବାସୀଙ୍କ ପାଇଁ ବ୍ୟବସ୍ଥା ଥିଲା ଏବଂ ସେବାୟତଙ୍କ ପରିବାରଙ୍କ ପାଇଁ ବ୍ୟବସ୍ଥା ରହିଥିଲା, ଭଡ଼ାଟିଆମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା, କିନ୍ତୁ ଗତକାଲି ଭଡ଼ାଟିଆମାନଙ୍କ ପାଇଁ ଟୋକନ ଦିଆଗଲା। ଆମେ ସେ ଟୋକନ ଆପଣଙ୍କ ଠାରୁ ଦେଖିବାକୁ ପ୍ରଥମେ ଚାହିଁବୁ, ଏବଂ ଯେଉଁ ଆଶା ଆଶଙ୍କା ଆପଣଙ୍କ ଆଶାରେ ଥିଲେ କି ଦେଖିବେ ବୋଲି? ନାଇଁ ଆଜ୍ଞା, କେବେ ଆଶା କରିନଥିଲି ଯାଇ ଠାକୁରଙ୍କୁ ଟିକେ ଦର୍ଶନ କରିବି ବୋଲି। ଏଇ ଭଡ଼ାଟିଆଙ୍କର ଯେଉଁ ସରକାରଙ୍କର ଯୋଜନାରେ ଯେଉଁ ଭଡ଼ାଟିଆଙ୍କର ଟୋକନ ଅଛି, ତ ସେଇଥିରେ ଆମେ ଯାଇକିନା ଦର୍ଶନ କରି ନିଜକୁ ବହୁତ ଧନ୍ୟ କହିବେ। କେତେ ଖୁସି ଆଜି ଭଡ଼ାଟିଆ ହିସାବରେ ଆପଣ ମହାପ୍ରଭୁଙ୍କୁ ଦେଖିଲେ, କାରଣ ମହାପ୍ରଭୁଙ୍କ ଆଗରେ ସମସ୍ତେ ସମାନ, ଆପଣଙ୍କର ଆଶା ନଥିଲା ଦେଖିବେ ବୋଲି, କିନ୍ତୁ ମହାପ୍ରଭୁ ଆପଣଙ୍କର ଡୋରି ଲଗେଇଲେ ଆପଣ ଗଲେ ଦେଖିବାକୁ। ବହୁତ ଖୁସି ଲାଗିଲା, ଜୟ ଜଗନ୍ନାଥ। ଆଉ ଆମ ସ୍ୱପ୍ନରେ ଭାବିନଥିଲି କି 9 ମାସ ହେଇଗଲାଣି ଠାକୁରଙ୍କର ଦର୍ଶନ ଆମେ ପାଉନଥିଲୁ, ଆଉ ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସୁବିଧାରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିକି ଆଇଲୁ, ଏ ଭାଗ୍ୟ ମନେ କଲୁ, ଧନ୍ୟ ମନେ କଲୁ। ନିଶ୍ଚିତ ନିଶ୍ଚିତ ଆଲୋଚନା କରେ। ମ୍ୟାଡ଼ାମ କ'ଣ କହିବେ, ଶେଷ ପ୍ରତିକ୍ରିୟା ମଧ୍ୟ ବିସ୍ମି ନେବା, କ'ଣ କହିବେ, କେତେ ଖୁସି ମହାପ୍ରଭୁଙ୍କୁ ଦର୍ଶନ କଲେ? ବହୁତ ଖୁସି, ଆଉ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ। କୋଭିଡ଼ ଇଏରେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି ଭଗବାନଙ୍କୁ, ସେଇଟା ବହୁତ, ଆଉ ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଭଲରେ ଦର୍ଶନ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ବିଷୟ, ମୁଁ ଦର୍ଶକମାନଙ୍କୁ ତାଜା ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପୁରୀ ପୌରପାଳିକା ଦ୍ୱାରା ଦିଆଯାଇଥିବା ଭଡ଼ାଟିଆମାନଙ୍କ ପାଇଁ ବ୍ଲୁ ଟୋକନ। ଏହି ଟୋକନକୁ ଦେଖେଇକି ଭଡ଼ାଟିଆମାନେ ଶ୍ରୀମନ୍ଦିର ସିଂହଦ୍ୱାର ହେଇଥିବା 9ଟି ବ୍ୟାରିକେଡ୍ ମାଧ୍ୟମରେ ଯିବେ ଏବଂ ପ୍ରସ୍ଥାନ କରିବେ ଉତ୍ତର ଦ୍ୱାରରେ। ଆଉ ନିଶ୍ଚିତ ଭାବରେ କେଉଁଟା କେଉଁଠି କାଳିଆ ଆଗରେ ତ ସମସ୍ତେ ସମାନ, କାଳିଆର ଡୋରି ଲାଗିଛି, ସେଥିପାଇଁ ତ କହିପାରିବା ଭଡ଼ାଟିଆମାନଙ୍କ ପାଇଁ ମଧ୍ୟ ବିଶେଷ ସୁଯୋଗ ଦିଆଯାଇଛି। ତ ନିଶ୍ଚିତ ଭାବରେ ବିସ୍ମି, ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦେଖୁଛନ୍ତି COVID-19 କଟକଣା ମୁତାବକ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଚର୍ମଚକ୍ଷୁରେ ଦର୍ଶନ କରି ବେଶ ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି, ଏବଂ ଆସନ୍ତାକାଲି ବିସ୍ମି ହେଉଛି ପୁରୀ ସହରବାସୀଙ୍କର ଜଗାର ଶେଷ ଦର୍ଶନ, ଏବଂ ଯେହେତୁ 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ପୁରୀ ସହରବାସୀ, ସେଥିପାଇଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି ପରିଚୟ ପତ୍ର ସାଙ୍ଗରେ ଧରିକିରି, ଏବଂ ଯେଉଁ ପୁରୀ ପୌରପାଳିକା ଦ୍ୱାରା ଯେଉଁ ଟୋକେନ୍ ଦିଆଯାଇଛି ସେ ଟୋକେନ୍ ଧରିକି ଆସୁଛନ୍ତି, ଏବଂ ତାକୁ ପ୍ରପର୍ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ସିଂହଦ୍ୱାର ଦେଇ ଯାଉଛନ୍ତି, ଉତ୍ତର ଦ୍ୱାରରେ ପ୍ରସ୍ଥାନ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ 3 ତାରିଖଠାରୁ ତ ଆପଣ ଜାଣିଛନ୍ତି ସର୍ବସାଧାରଣଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ, କିନ୍ତୁ 3 ତାରିଖଠାରୁ ଯେଉଁ ପୁରୀ ସହରର ବାସୀମାନେ ଚାହିଁବେ ମହାପ୍ରଭୁ ଟିକେ ଦର୍ଶନ କରିବାକୁ, ସେମାନେ କୋଭିଡ଼ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଦେଖାଇବେ, ଏବଂ ସେମାନଙ୍କୁ ସକାଳେ ଘଣ୍ଟାଟେ ସନ୍ଧ୍ୟାବେଳେ ଘଣ୍ଟାଟେ ମଧ୍ୟ ଛଡ଼ାଯିବ। ତ ନିଶ୍ଚିତ ଭାବରେ ବିସ୍ମି, ଆପଣ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଉତ୍ତର ଦ୍ୱାର ଦେଇ କେତେ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ଯେହେତୁ ଦୀର୍ଘ 9 ମାସ ହେବ ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, ଯେତେବେଳେ ସେମାନଙ୍କୁ ପୁରୀ ପୌରପାଳିକା ଦ୍ୱାରା ଟୋକେନ୍ ବ୍ୟବସ୍ଥା କରାଗଲା, ସେମାନେ ଧାଇଁ ଆସୁଛନ୍ତି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ବିସ୍ମି, ନିହାତିରେ ଆଲୋକ ତାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ଘଟିଛି, ଏବଂ ପୁରୀବାସୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମରେ ହାତୀପଲ ପୁଣି ଗାଁ ମୁହାଉଛନ୍ତି। ଗଞ୍ଜାମ ଜିଲ୍ଲା ସୁମାଣ୍ଡିଠାରେ 16 ଟିକିଆ ହାତୀପଲ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପୁରା ଅଞ୍ଚଳର ବିଦ୍ୟୁତ ସେବାକୁ କଟାଯିବା ସହ ନିକଟରେ ଥିବା ରେଲୱେ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 2 ଦିନ ହେଲା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ହାତୀପଲ ରହି ବ୍ୟାପକ ଉପଦ୍ରବ ଚଳାଇଛନ୍ତି। ସେପଟେ କୁନି ହାତୀକୁ ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ହାତୀପଲରେ ମିଶାଇ ପାରିଲେ ନାହିଁ। ବାଧ୍ୟ ହୋଇ କୁନି ହାତୀଟିକୁ ଗଞ୍ଜାମ ଜିଲ୍ଲା ଟାମଣା ନିକଟରେ ଥିବା ନର୍ସରୀରେ ରଖାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ କୁନି ହାତୀ ନିକଟରେ ରହିଥିବା ବେଳେ ଭେଟେନାରୀ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାଯାଉଛି। ଆଗକୁ କୁନି ହାତୀକୁ କେଉଁଠାକୁ ନିଆଯିବ କିମ୍ବା ପୁଣି ଚେଷ୍ଟା କରାଯିବ ହାତୀପଲ ସହ ମିଶାଇବାକୁ ତାହା ସ୍ଥିର କରାଯିବ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ସିଧାସଳଖ ଯୋଡ଼ିଛି ନାମ ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଏନେଇ ଅଧିକ ଅପଡେଟ୍ କ'ଣ ରହିଛି? ବିସ୍ମି, ନିଶ୍ଚିତ ଭାବେ କହିପାରିବା, ଯେହେତୁ ଗତକାଲି 16 ଟିକିଆ ହାତୀପଲ ଯେଉଁଭଳି ଭାବରେ 16 ଅଞ୍ଚଳରେ ରହିଥିଲେ, ଅନ୍ୟପଟେ ଗାଁ ମୁହାଁ ମଧ୍ୟ ହୋଇଥିଲେ, ମତ୍ସ୍ୟଜୀବୀମାନଙ୍କର ବିଭିନ୍ନ ଜାଲ କଥା କହିବା ଡଙ୍ଗାକୁ ମଧ୍ୟ ନଷ୍ଟ କରିଥିଲେ, ସେଇଠି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଚକିତ ହୋଇଥିଲେ, ଗୋଟେ ଛୁଆ ହାତୀକୁ ଯେତେବେଳେ ମଣିଷମାନେ ଉଦ୍ଧାର କରିଥିଲେ, ସେ ଯେତେବେଳେ ମଣିଷ ଛୁଆ ହୋଇଯାଇଥିଲା, ତା ପରବର୍ତ୍ତୀ ସମୟରେ ତା'ର ମାଆ, ଯିଏ ଯାହାର କି ହାତୀପଲ ଯିଏ ରହିଛନ୍ତି, ସେଇ ହାତୀପଲ ତାକୁ ଗ୍ରହଣ କରିନଥିଲେ, ଯାହାଦ୍ୱାରା କି ବନ ବିଭାଗକୁ ମଧ୍ୟ ପୁରା
ନାକେଦମ ହେବାକୁ ପଡ଼ିଥିଲା ଯେ କେମିତି ଏଭଳି ସ୍ଥିତିରେ ତାକୁ କେମିତି ସେଇ ଛୁଆ ହାତୀକୁ କେଉଁଭଳି ଭାବରେ ସେଠାରୁ ନେଇପାରିବେ। ତ ଏ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ସମୟରେ ଛୁଆ ହାତୀଟିକୁ ଟାମଡ଼ାର ଗୋଟିଏ ବିଟ୍ ହାଉସ୍ରେ ବର୍ତ୍ତମାନ ରଖାଯାଇଛି। ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ ଯେ ଯେଉଁଭଳି ଭାବରେ ଯେହେତୁ ଛୁଆ ହାତୀଟି ଅନୁମାନ କରାଯାଉଛି 9 ମାସରୁ 12 ମାସ ଭିତରେ ହୋଇଥିବ, ସେଇ ଛୁଆ ହାତୀଟିକୁ ତାର ମାଆ ଗ୍ରହଣ କଲା ନାହିଁ, ସେଥିପାଇଁ ତାକୁ ବିଟ୍ ହାଉସ୍ରେ ରଖାଯାଇଛି। ନିକଟରେ ମଧ୍ୟ ବନ ବିଭାଗର କର୍ମଚାରୀମାନେ ମଧ୍ୟ ରହିଛନ୍ତି, ତାକୁ ଯେଉଁଭଳି ଭାବରେ ତାକୁ ଯେଉଁଭଳି ଭାବରେ ଖାଇବା ତାଙ୍କର ରକ୍ଷଣାବେକ୍ଷଣକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ସବୁ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ବନ ବିଭାଗର କର୍ମଚାରୀମାନେ ରହିଛନ୍ତି, ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା, ଯେଉଁ କୁନି ହାତୀଟି ରହିଛି ଆପଣଙ୍କୁ ପୁରା ଆମେ ଚିତ୍ର ଦେଖାଉଛୁ, ସେଇ କୁନି ହାତୀର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ନିକଟରେ ମଧ୍ୟ ସେଇ ବନ ବିଭାଗ କର୍ମଚାରୀ ରହିଛନ୍ତି। ଅନ୍ୟପଟେ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଗୁରୁତର ସହିତ ବନ ବିଭାଗ ନେଇଛି, କାହିଁକି ନା ଗତକାଲି ଯେତେବେଳେ ତା ମାଆ ନିକଟକୁ ସିଏ ଯାଇଥିଲା ସେତେବେଳେ ତା ମାଆ ତାକୁ ମଧ୍ୟ ଆଘାତ ଦେଇଥିଲା ଯେ ଯେଉଁଭଳି ଭାବରେ ହାତୀ ପୋଲ ତାକୁ ଆଉ ଗ୍ରହଣ କରିନଥିଲେ। ତ ଏଭଳି ସ୍ଥିତିରେ ସେଇ ହାତୀଟିକୁ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କିଛିଟା ଅସୁବିଧା ରହିଥିଲା, ଯାହାଦ୍ୱାରା କି ଗତକାଲି ମଧ୍ୟ ଡିଓଫଙ୍କ ଯେମିତି ସୂଚନା ରହିଥିଲା ଭେଟନାରୀ ଡକ୍ଟରମାନେ ଆସିଥିଲେ ଆଉ ଭେଟନାରୀ ଡକ୍ଟର ଆସିକି ମଧ୍ୟ ଚିକିତ୍ସା କରିଥିଲେ, ଆଜି ସକାଳୁ ମଧ୍ୟ ଆସିକି ଦେଖିଛନ୍ତି। ଅନ୍ୟପଟେ ତାକୁ କ୍ଷୀର କଥା କହିବା, କଦଳୀ କଥା କହିବା, ଏସବୁ ଖାଦ୍ୟ ଦିଆଯାଉଛି। ବର୍ତ୍ତମାନ ସମୟରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ କିଛିଟା ସ୍ଥିର ଆସିଛି ଆଉ ତାକୁ ଆଗକୁ କେଉଁଠିକି ସ୍ଥାନାନ୍ତରଣ କରାଯିବ, କାହିଁକିନା ଯେହେତୁ ହାତୀ ପଲ ବର୍ତ୍ତମାନ ଆନ୍ଧ୍ରା ବର୍ଡ଼ର ଦେଇକି ଗତି କରୁଛନ୍ତି, ବର୍ତ୍ତମାନ ତାକୁ କେଉଁଠିକି ସ୍ଥାନାନ୍ତରଣ କରାଯିବ ଯେହେତୁ ତାର ମାଆ ତାକୁ ଗ୍ରହଣ କଲା ନାହିଁ, ସେଇ ଉପରେ ବନ ବିଭାଗ ବର୍ତ୍ତମାନ ତର୍ଜମା କରୁଛି। କେଉଁ ଉଦ୍ୟାନ ବିଭାଗକୁ ଦିଆଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଆଜି ସ୍ଥିର ହୋଇପାରିବ। ବିସ୍ମି ତମର ଆପଣ ତା ଉପରେ ମଧ୍ୟ ନଜର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ପିତାମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ। ସବୁ ସରିଛି, ବୁଲେଟିନ୍ ରଖିବା, ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।